ସାଙ୍ଗମାନେ ଏହି ମହାଶିବରାତ୍ରିରେ କିଛି ସରଳ ଉପାୟ ଆପଣମାନଙ୍କର ଭାଗ୍ୟ ବଦଳାଇ ଦେଇପାରେ। ସାଙ୍ଗମାନେ ମହାଶିବରାତ୍ରି ହେଉଛି ଏମିତି ଗୋଟିଏ ରାତ୍ରି ଯେଉଁ ରାତ୍ରିରେ କି ଆପଣମାନେ ମହାଦେବଙ୍କୁ ପ୍ରସନ୍ନ କରିପାରିଲେ ଆପଣମାନଙ୍କର ଜୀବନର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଆପଣମାନେ ସଠିକ୍ ବିଧିବିଧାନ ସହିତ ପୂଜା ଏବଂ ଆରାଧନା କରିବା ଆବଶ୍ୟକ। କାହିଁକି ନା ଏହି ଦିନଟି ମହାଦେବଙ୍କ ଏବଂ ମାତା ପାର୍ବତୀ ମାଙ୍କର ବିବାହର ଦିନ। ଏହି ଦିନ ଯେଉଁ ବି ଭକ୍ତ ମହାଦେବ ଏବଂ ମାତା ପାର୍ବତୀଙ୍କୁ ପୂଜା କରିଥାନ୍ତି ମହାଦେବ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ପ୍ରତ୍ୟେକଟି ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ସାଙ୍ଗମାନେ ଶିବରାତ୍ରି ଦିନ ଏହି ପ୍ରୟୋଗଟି ନିଶ୍ଚିନ୍ତ କରନ୍ତୁ। ସାଙ୍ଗମାନେ ଯେଉଁମାନେ ପୁତ୍ର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ସେହିମାନଙ୍କ ପାଇଁ ଏହି ପ୍ରୟୋଗଟି। ଆପଣମାନେ ମହାଦେବଙ୍କୁ ଘର୍ଷଣ କରନ୍ତୁ, କିନ୍ତୁ ଘର୍ଷଣଟି ମହୁରେ ହେବା ଆବଶ୍ୟକ। କାହିଁକି ନା ମହୁରେ ଘର୍ଷଣ କରିବା ଦ୍ୱାରା ଆପଣମାନଙ୍କର ପୁତ୍ର ପ୍ରାପ୍ତି ହୋଇଥାଏ ଏବଂ ତାହା ସହିତ ଯାଆଁଳା କଦଳୀ ମହାଦେବଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ପୁତ୍ର ପ୍ରାପ୍ତି କରିବେ। ସାଙ୍ଗମାନେ 21 କିମ୍ବା 51 କିମ୍ବା 108 ବେଲପତ୍ରରେ ଶ୍ରୀରାମ ନାମ ଲେଖି ଆପଣମାନେ ମହାଦେବଙ୍କ ଉପରେ ବେଲପତ୍ର ଚଢ଼ାଇ ପାରିବେ, ସେ ବି ରାମ ନାମ ଉଚ୍ଚାରଣ କରି। ସାଙ୍ଗମାନେ ଏହି ପ୍ରୟୋଗଟି ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମର୍ପଣ ସହିତ କରନ୍ତୁ, ଆପଣ 100% ଫଳ ପାଇବେ। ଜୟ ଶ୍ରୀରାମ, ଜୟ ଗୁରୁଦେବ।